ବିଜେଡିରେ ମିଶିଲେ ଅନୁଗୁଳ ଜିଲ୍ଲାର ପୂର୍ବତନ କଂଗ୍ରେସ ସଭାପତି ବିପ୍ଳବ ଜେନା। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ନେତୃତ୍ୱରେ ଶହଶହ ସମର୍ଥକଙ୍କ ସହିତ ଆସି ରବିବାର ସେ ଶଙ୍ଖ ଭବନରେ ପହଞ୍ଚିଥିଲେ। ପରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ସମୟରେ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିଲେ ପ୍ରଣବ। ଏହି ଅବସରରେ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିପ୍ଳବ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରେ ସାମିଲ କରିବା ନେଇ ଅନୁମତି ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି। हजार हजार शह शह संख्यार मो सांगे मोर दुख सुखर साथी मु गोटे साधारण मनीष मो सांगे आस जो सामिल हो समस्त भाई भाई मोर गुरु मोर बंधु समस्त को मोर आंतरिक कृतज्ञता ज्ञापन करुच्ची। सेहिपरि विप्लव दलरे मिसिबा परे अनुगुळरे बिजेडीरे शक्ति वृद्धि हेबो बोली कहिसंती प्रणव। विप्लव जेनाको नेतृत्वरे ए दलरे विधिवत भावे सामिल हेतिंती माननीय मुख्यमंत्रीकर वार्ता देबाकु मु प्रथम जाउची। मु अनुगुळ विधायक आपको निर्देश दैछु आपको सठिक भावे कहिछि जे गोटे समन्वय कमिटी रहिबो जो समस्त ସେହିଭଳି ଅନୁଗୁଳର ବିକାଶ ପାଇଁ ଏକ ସମନ୍ୱୟ କମିଟି ଗଠନ କରି ବିପ୍ଳବଙ୍କ ସହ ମିଶି କାମ କରିବାକୁ ଅନୁଗୁଳ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।